କେଉଁ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ? ଅପସନ୍ ଏ କେରଳ, ଅପସନ୍ ବି ସିକିମ, ଅପସନ୍ ସି ଆସାମ, ଅପସନ୍ ଡି ଓଡ଼ିଶା। ସୋ ଫ୍ରେଣ୍ଡ ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ସିକିମରେ, ଯାହାକି ଗୋଟିଏ ରେଳ ଧାରଣା ନାହିଁ। ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ ଭରା ଯାଇଥାଏ? ଅପସନ୍ ଏ ଅକ୍ସିଜେନ୍, ଅପସନ୍ ବି ହିଲିୟମ୍, ଅପସନ୍ ସି ନିଟ୍ରୋଗେନ୍, ଅପସନ୍ ଡି ହାଇଡ୍ରୋଜେନ୍। ସୋ ଫ୍ରେଣ୍ଡ ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ହିଲିୟମ୍ ଗ୍ୟାସ ଉଡ଼ାଜାହାଜ ଭରା ଯାଇଥାଏ। କେଉଁ ଜୀବ ତାର ମାକୁ କେବେ ବି ଦେଖି ନାହିଁ? ଅପସନ୍ ଏ ବିଛା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଝିଟିପିଟି, ଅପସନ୍ ଡି ଏଣ୍ଡୁଅ। ସୋ ଫ୍ରେଣ୍ଡ ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ବିଛା, ଯାହାକି ତାର ମାକୁ କେବେ ବି ଦେଖି ନାହିଁ। ଭାରତରେ କେଉଁ ଫଳ ସବୁଠାରୁ ଅଧିକ ଖିଆଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ସେଓ, ଅପସନ୍ ସି ସପୁରୀ, ଅପସନ୍ ଡି ଆମ୍ବ। ସୋ ଫ୍ରେଣ୍ଡ ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଆମ୍ବ, ଯାହାକି ଭାରତରେ ଆମ୍ବ ସବୁଠାରୁ ଅଧିକ ଖିଆଯାଏ। କେଉଁ ଫଳକୁ ଅମୃତ ଫଳ ବୋଲି କୁହାଯାଏ? ଅପସନ୍ ଏ ଆମ୍ବକୁ, ଅପସନ୍ ବି ସେଓକୁ, ଅପସନ୍ ସି ଲେମ୍ବୁକୁ, ଅପସନ୍ ଡି ଅମୃତ ଭଣ୍ଡାକୁ। ସୋ ଫ୍ରେଣ୍ଡ ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଅମୃତ ଭଣ୍ଡାକୁ, ଯାହାକି ଅମୃତ ଫଳ ବୋଲି କୁହାଯାଏ। କେଉଁ ଜୀବକୁ ଅନ୍ଧାରରେ ମଧ୍ୟ ଦେଖାଯାଏ? ଅପସନ୍ ଏ ବିଲୁଆ, ଅପସନ୍ ବି କୁକୁର, ଅପସନ୍ ସି ଚିତା ବାଘ, ଅପସନ୍ ଡି ଓଟ। ସୋ ଫ୍ରେଣ୍ଡ ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଚିତା ବାଘ, ଯାହାକି ଅନ୍ଧାରରେ ମଧ୍ୟ ଦେଖାଯାଏ। କେଉଁ ନଦୀରୁ ବହୁ ପରିମାଣରେ ହୀରା ମିଳିଥାଏ? ଅପସନ୍ ଏ ମହାନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ସୋ ଫ୍ରେଣ୍ଡ ଟାଇମ୍ ସମାପ୍ତ ହେଇଯାଇଛି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି କୃଷ୍ଣା ନଦୀ, ଯାହାକି ବହୁ ପରିମାଣରେ ହୀରା ମିଳିଥାଏ।